ଅଭିମୁଖ ଆମର ଓଡ଼ିଆ ସାଧୁମାନଙ୍କର ସ୍ମୃତି ସ୍ୱରୂପ ଆମେ ତ କିଛି ଆଉ କରିପାରୁନୁ, କେବଳ ତା ସ୍ମୃତି ସ୍ୱରୂପ ବୋଇତ ବନ୍ଦାଣ ଇଏ କରୁଛୁ। ଆମର ଗୋଟେ ପୂର୍ବପୁରୁଷମାନଙ୍କର ତାଙ୍କର ଯେଉଁ ଥିଲା ରୀତିନୀତି ଯେଉଁ ପରମ୍ପରା ସେଇଟାକୁ ଆମର ମନେ ପକାଇ ଦିଏ ଏ ବୋଇତ ବନ୍ଦାଣରେ। ଆଗେ ଥିଲା ଜାଭା ସୁମିତ୍ରା ବନ୍ଧୁ ସବୁ ଯାଉଥିଲେ ସାଧବ ପୁଅମାନେ ବିଦେଶରୁ ତାଙ୍କର ବାଣିଜ୍ୟ କରିକି ଫେରିଲା ବେଳକୁ ବହୁତ ଧନ ସମ୍ପତ୍ତି ସୁନା ରୂପା ସବୁ ଆଣୁଥିଲେ। ତୁ ସେତେବେଳେ ତ ସେ ଥିଲା, ବର୍ତ୍ତମାନ ତ କିଛି ଆଉ ନାହିଁ, କେବଳ ତାଙ୍କ ସ୍ମୃତି ସ୍ୱରୂପ ଆମେ ବୋଇତ ବନ୍ଦାଣ ପାଳନ କରୁଛୁ। ଏଠି ଆଜ୍ଞା ଦୀର୍ଘ 23 ବର୍ଷ ହେଲା ବିଞ୍ଝାରିପୁର ମଣ୍ଡଳର ତୈଳିକ ବର୍ଷ ସଂଘ ତରଫରୁ ଆମର ଏଇ ବୋଇତ ବନ୍ଦାଣ ଉତ୍ସବଟି ପାଳନ କରି ଆସୁଛୁ। ଏହାର ମୁଖ୍ୟ ଆକର୍ଷଣ ହେଉଛି ପୂର୍ବପୁରୁଷମାନେ ବୋଇତରେ ଯାବା ବର୍ଣ୍ଣୀୟ ସିଂହଳ ପାରିକୁଦ ମାଲୁଦ ଆଦି ଦ୍ୱୀପକୁ ଯାଇ ବ୍ୟବସାୟ କରି ବହୁତ ଧନ ସମ୍ପଦ ଆଣି ଆମ ଓଡ଼ିଶାକୁ ବିତ୍ତଶାଳୀ କରିଥିଲେ। ସେହି ସ୍ମୃତିକୁ ଆଖି ଆଗ ରଖି ଏଇ ତୈଳିକ ମତ୍ସ୍ୟ ସଂଘର ଭାଇ ଓ ଭଉଣୀମାନେ ଏ ଉତ୍ସବକୁ ପାଳନ କରି ଆସୁଛନ୍ତି ଏବଂ ଏ ବି ଦୀର୍ଘ ଦିନ ଏଭଳି ପାଳନ ହେଉଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।